ବନ୍ଧୁଗଣ, ନମସ୍କାର। ଆପଣମାନେ ଜାଣିଥିବେ, ଆଜି ହେଉଛି ନଭେମ୍ବର 14 ତାରିଖ। ପଣ୍ଡିତ ଜବାହରଲାଲ ନେହେରୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ବିଚକ୍ଷଣ ରାଜନେତାଙ୍କ ଜନ୍ମଦିବସ। ଏହି ପରିପ୍ରେକ୍ଷୀରେ ଆଜି ମୁଁ ଆସି ପହଞ୍ଚିଛି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏଇ ଯେଉଁ ଜିନିଷଟିକୁ ଟିକେ ଜୁମ୍ କରି ଦେଖେଇବେ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ତଳେ ଅଛି। ଅନୁରୋଧ କରି ପ୍ରତିମୂର୍ତ୍ତି ଟିକେ ଟିକେ ଦେଖେଇବେ। ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଅଛି ଏବଂ ଏଇଠି ମୁଁ ଆସି ଆଜି ପହଞ୍ଚିଯାଇଛି ଆଗରପଡ଼ା, ସ୍ଥାନ ଆଗରପଡ଼ା, ଜିଲ୍ଲା ଭଦ୍ରକରେ। ଏ ପ୍ରତିମୂର୍ତ୍ତିଟି 20 ମସିହାରେ ହେଇଛି ପ୍ରତିଷ୍ଠା, ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି। କିନ୍ତୁ କାହିଁକି ସାଧାରଣରେ ପ୍ରଶ୍ନ ଉଠୁଥିବ ଯେ ଆଜି ବିଳମ୍ବିତ ରାତ୍ରିରେ 14 ନଭେମ୍ବରର ସରିଯିବ ପ୍ରାୟ ଆଉ ଅଧଘଣ୍ଟାରେ, ଟାଇମ୍ ବହୁତ ହେଇଯାଇଛି, ମୁଁ ଆଜି କାହିଁକି ଆସି ଅଛି ଏଇଠି ଅଗରପଡ଼ାରେ? ସାଧାରଣ ଗୋଟେ ପ୍ରଶ୍ନ ସୃଷ୍ଟି ହେବ। ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ। ଆଜି ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ନିର୍ବାଚନୀ ଫଳାଫଳ ବାହାରିଛି, ତାହା ମୋତେ ଅତ୍ୟନ୍ତ ବ୍ୟଥିତ କରିଛି। ସେ ବିହାର ନିର୍ବାଚନ ହେଉ ବା ନୂଆପଡ଼ା ନିର୍ବାଚନ ହେଉ, ଭିଡ଼ିଓଟିକୁ ଦେଖୁଥିବା ଭାଇମାନେ ବହୁତ କିଛି ମତାମତ ଦେଇପାରନ୍ତି। କିନ୍ତୁ ମୁଁ ଯାହା ବି ପ୍ରେଡ଼ିକ୍ସନ୍ କରିଥିଲି ନୂଆପଡ଼ାକୁ ନାହିଁ, ପ୍ରାୟ 100% ଠିକ୍ ହେଇଛି। କିନ୍ତୁ ମୁଁ ଠିକ୍ ହେଇକି ବି ମୋତେ ଦୁଃଖ ଲାଗୁଛି, କାରଣ ଯେଉଁ ଭୁଲ ଗୁଡ଼ା କହିଥିଲି ନ କରାଯାଉ, ତାକୁ ବନ୍ଦ କରାଗଲାନି ଏବଂ ଦଳ ବହୁତ ଖରାପ ସ୍ଥିତିରେ ସେଠି ରହିଲା। ଦ୍ୱିତୀୟ ହେଇଛି ବୋଲି କିଛି ଯେଉଁମାନେ ଖୁସି ହେଉଛନ୍ତି, ପ୍ଲିଜ୍ ବନ୍ଦ କରନ୍ତୁ। ଆମର ସେଠି ଭୋଟ ଥିଲା 51,000 ଘାସିରାମ ମାଝୀଙ୍କ ଭୋଟ, ପାଖାପାଖି 16,000 ଭୋଟ କଂଗ୍ରେସ ଦଳର। ଏମିତି ଭୋଟ 67,000। ଆମେ ପାଇଛେ କେତେ, ପାଇନେ କେତେ, ତା ଆସେସମେଣ୍ଟକୁ ମୁଁ ଯାଉନି, ବିଚାର ଆପଣ କରିବେ। କିନ୍ତୁ ଆଜି ଏହି ସମୟରେ, ଏଇ ଘଡ଼ି ସନ୍ଧି ସମୟରେ, ଯେତେବେଳେ ଆପଣ ଜାଣି ସାରିଲେଣି ଯେ ଦଳର ଗତି କୁଆଡ଼େ ନେଉଛି ଜଣେ ବ୍ୟକ୍ତି, ତାଙ୍କ ନାଁ ଆଉ ଆଜିଠୁ ନେବିନି, ସେଇ ସମୟରେ ମୁଁ ଆଜି ଆସି ପହଞ୍ଚିଛି ଏ ଯୁଗ ଜନ୍ମା ଯୋଗ ଜନ୍ମା ପୁରୁଷ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ମାଟି ଆଗରପଡ଼ାରେ। ଏଇଠାରୁ ମୋର ଏଇ ନଭେମ୍ବର 14 2025ରୁ ଆଗାମୀ ନଭେମ୍ବର 14 2026 ଯାଏଁ ସାରା ଓଡ଼ିଶାର 13ଟି ଅବିଭକ୍ତ ଜିଲ୍ଲା, ଅର୍ଥାତ୍ 30ଟି ବର୍ତ୍ତମାନର ଜିଲ୍ଲାରେ ଥିବା ପ୍ରତ୍ୟେକ ବ୍ଲକ, 314 ବ୍ଲକ, ଯେତିକିଟା ଓଡ଼ିଶା ଯାକ ଏନ୍ଏସି ଅଛି, ଯେତିକିଟା ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲ କର୍ପୋରେସନ୍ ଅଛି, ଯେତିକି ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଅଛି, ତାକୁ ସାଧାରଣ ଲୋକମାନଙ୍କର ଦୁଃଖକୁ ବୁଝିବାକୁ ପଡ଼ିବ। ଏବଂ ଏ ଯାତ୍ରା ଯାଇ ଆର ନଭେମ୍ବର 14 2026ରେ ଆଗାମୀ ବର୍ଷ ରାମେଶ୍ୱର, ଅର୍ଥାତ୍ ଯେଉଁ ମାଟିରେ ଯୁଗ ଜନ୍ମା ଯୋଗ ଜନ୍ମା ଓଡ଼ିଶା ରାଜ୍ୟର 15 ବର୍ଷର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମଭୂମିରେ ଏ ଯାତ୍ରା ସରିବ। ଏ ଯାତ୍ରା ରହିବ ସାରା ରାଜ୍ୟରେ 100 ଦିନର ଯାତ୍ରା ଏବଂ 100 ଦିନ ଆମେ ଗାଡ଼ି ମାଧ୍ୟମରେ ଯାଇ ଲୋକଙ୍କ ପାଖରେ ପହଞ୍ଚିବୁ, ସମସ୍ୟା ବୁଝିବୁ, କେଉଁଠି କ'ଣ ଏ କଂଗ୍ରେସ ସରକାର ସମୟରେ ମୁଖ୍ୟମନ୍ତ୍ରୀମାନେ କରିଥିଲେ ଦେଖେଇବୁ ଏବଂ କ'ଣ ଆଉ ବାକି ରହିଯାଇଛି, କେଉଁ କାମ ଅଧୁରା ପଡ଼ିଯାଇଛି, କେଉଁ କାମକୁ ଅଣଦେଖା ହେଇଛି, ତାକୁ ମଧ୍ୟ ଦେଖାଯିବ। ଇଏ ଯାତ୍ରା ମାଧ୍ୟମରେ ଆମେ ନୂଆ ପିଢ଼ି ମାଧ୍ୟମରେ ନବଜାଗରଣ ସୃଷ୍ଟି କରାଯିବ ଯେ basic is your education, your health and your employment। କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରକୁ ଛାଡ଼ି ସରକାରଙ୍କର ଯେଉଁ ଆଡ଼ହକ୍ ମେଥଡ଼, ତା ଦ୍ୱାରା ଏଇ ଯେଉଁ ସରକାର ଚାଲିପାରିବ, ପଲିଟିସିଆନ୍ ମାନେ ଇଲେକ୍ସନ୍ ଜିତିପାରିବେ, କିନ୍ତୁ ଗୋଟେ ଜେନେରେସନ୍କୁ ସୁଧାରା ଯାଇପାରିବ ନାହିଁ। ତେଣୁକରି ଗୋଟେ ଜେନେରେସନ୍କୁ ସୁଧାରିବାକୁ, ଆଗାମୀ ପିଢ଼ିକୁ ଆହୁରି ସଶକ୍ତ କରିବାକୁ, ଓଡ଼ିଶାକୁ ଆହୁରି ବିକଶିତ କରିବାକୁ ଏ ଯାତ୍ରାର ଲକ୍ଷ୍ୟ। ଏବଂ ଏ ଯାତ୍ରା କାହା ବିରୁଦ୍ଧରେ ନୁହେଁ ବା କାହା ସପକ୍ଷରେ ନୁହେଁ। ଯଦିଓ ମୋତେ କିଏ କହିପାରେ ମୁଁ ଆମ୍ ଆଦମୀ ପାର୍ଟିର, ମୁଁ କହିପାରେ ମୁଁ କଂଗ୍ରେସ ପାର୍ଟିର, ଏ ଯାତ୍ରା ହେଉଛି ଓଡ଼ିଶାର, ଏ ଯାତ୍ରା ଆପଣଙ୍କର, ଏ ଯାତ୍ରା ହେଉଛି ଓଡ଼ିଶାର ଆବିଷ୍କାର। ଏ ଯାତ୍ରାକୁ ମୁଁ କରିବାର ଉତ୍ସ ହେଲେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଲିଖିତ ବହି ଡିସ୍କଭରି ଅଫ୍ ଇଣ୍ଡିଆ ବା ଭାରତର ଆବିଷ୍କାର। ଭାରତର ଆବିଷ୍କାର ସେତେବେଳେ ନେହେରୁ କରିଥିଲେ ପାଖାପାଖି 80 ବର୍ଷ ତଳେ ତାଙ୍କର ଯେଉଁ ଅଭିଜ୍ଞତା ଥିଲା, ଭାରତବର୍ଷରେ ବୁଲି ସିଏ ଲେଖିଦେଇଥିଲେ ଗୋଟେ ବହି ମାଧ୍ୟମରେ, ଡିସ୍କଭରି ଅଫ୍ ଇଣ୍ଡିଆ। କିନ୍ତୁ ଏଥର ଆବିଷ୍କାର ହେବ ଓଡ଼ିଶା। ସତରେ ଓଡ଼ିଶାର ସ୍ଥିତି କ'ଣ, ସତରେ ଗ୍ରାଉଣ୍ଡ ଜିରୋରେ ଅଛି ଅବସ୍ଥା କ'ଣ, ତା'ର ସ୍ଥିତିକି ପରଖାଯିବ। ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ସହିତ ମିଶାଯିବ। କ'ଣ ହୋଇଛି ଶିଳ୍ପର ଅବସ୍ଥା, କ'ଣ ହେଇଛି ଚାଷର ଅବସ୍ଥା, କ'ଣ ରହିଛି ବିଭିନ୍ନ ସମସ୍ୟା, କେମିତି ହେବ ରୋଜଗାର, କେମିତି ରହିଛି ସୁରକ୍ଷା, କେମିତି ରହିଛି ଆଇନ, କେମିତି ରହିଛି କାନୁନ, ତା ପାଇଁ ଓଡ଼ିଶାର ଆବିଷ୍କାର ପାଇଁ ଏ ଯେଉଁ ମୁଁ ମୋର ନୂଆ ଏକ ପ୍ରୟାସ କରୁଛି। ଏ ବର୍ଷବ୍ୟାପୀ ଯେଉଁ ଯାତ୍ରା ରହିବ, ଆପଣମାନେ ଏଇ ଭିଡ଼ିଓ ସବୁ ଦେଖିପାରିବେ ୟୁଟ୍ୟୁବରେ, ଅଜୟ ପଣ୍ଡା ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତା ଲିଙ୍କ ଗୁଡ଼ିକ ମଧ୍ୟ ସେୟାର ହେବ ଫେସବୁକ୍ ମୋର ଯେଉଁ ଅଛି ଅଜୟ କୁମାର ପଣ୍ଡା ଫେସବୁକ୍ ପ୍ରୋଫାଇଲରେ, ଫଲୋଅର୍ସ ମାନେ ଦେଖିପାରିବେ। ଦୟାକରି ପ୍ରଥମ ଥର ପାଇଁ ଅନୁରୋଧ କରୁଛି, ମୋର ଉଭୟ ୟୁଟ୍ୟୁବ୍ ଅଜୟ ପଣ୍ଡା ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍କୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ମଧ୍ୟ କଂଗ୍ରେସ ଅଣ୍ଡର ସ୍କୋର ଅଜୟ ଆକାଉଣ୍ଟକୁ ଆପଣମାନେ ଫଲୋ କରି ମୋ ସହିତ ଯୋଡ଼ି ହୋଇପାରିବେ। ୟା ମାଧ୍ୟମରେ ଆପଣମାନେ ଘରେ ବସି ଓଡ଼ିଶାର ଜିଓ ପଲିଟିକାଲ ଏରିନା ବିଷୟରେ ବୁଝିପାରିବେ, କ'ଣ କନଷ୍ଟେଣ୍ଟ ବୁଝିପାରିବେ, କଣ୍ଟେକ୍ସଟ ଏବଂ ଓଡ଼ିଶାର ସମସ୍ୟା କ'ଣ, ତା'ର ସମାଧାନର ବାଟ କ'ଣ। ଆପଣଙ୍କର କମେଣ୍ଟ, ମୋର ଭିଡ଼ିଓ, ଆପଣଙ୍କର ସେୟାର, ଆପଣଙ୍କର କେୟାର, ଆପଣଙ୍କର ସହଭାଗିତା ମାଧ୍ୟମରେ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟିରେ ହିଁ ହେଇପାରିବ ସାରା ଓଡ଼ିଶାର ବିକଶିତ ଓଡ଼ିଶା ନିର୍ମାଣ। ଦେଖେଇବି ମୁଁ, ଦେଖିବେ ଆପଣ। ମତାମତ ଦେବେ ଆପଣ, ଗ୍ରହଣ କରିବି ମୁଁ। ଆପଣଙ୍କ କଥାକୁ ଯାଇ ଲୋକଙ୍କୁ କହିବା ହେଉ ବା ଲୋକଙ୍କ ଦୁଃଖକୁ ଆପଣଙ୍କ ଜଣା ହେଉ, ଇଏର ମାଧ୍ୟମ ସାଜିବ କେବଳ ଅଜୟ ପଣ୍ଡା। ଆଜିଠାରୁ ଆପଣମାନେ ଏ ଭିଡ଼ିଓ ସବୁକୁ ଦେଖିପାରିବେ ଅଜୟ ପଣ୍ଡା ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତା'ର ଲିଙ୍କ ସେୟାର କରାଯିବ ଫେସବୁକ୍ରେ ଅଜୟ କୁମାର ପଣ୍ଡା ପ୍ରୋଫାଇଲରେ। ଏଇ ଭିଡ଼ିଓଟି ପ୍ରଥମ ଭିଡ଼ିଓ ହେଇଥିବାରୁ ୟାକୁ ମଧ୍ୟ ଅପଲୋଡ଼ କରାଯାଉଛି ଫେସବୁକ୍ରେ ଏବଂ ୟୁଟ୍ୟୁବରେ। ୟା ପରବର୍ତ୍ତୀ ସମସ୍ତ ଭିଡ଼ିଓ, ସାରା ଓଡ଼ିଶାର ଭ୍ରମଣ, 13 ଅବିଭକ୍ତ ଜିଲ୍ଲା ବା ବର୍ତ୍ତମାନର 23 ଜିଲ୍ଲାର ଭ୍ରମଣ ଆପଣମାନେ ଗୋଟିଏ ବର୍ଷ ମଧ୍ୟରେ ଦେଖିପାରିବେ ୟୁଟ୍ୟୁବରେ, ଯାହା ଲିଙ୍କ ଫେସବୁକକୁ ସେୟାର କରାଯିବ। ବିଶେଷ କିଛି ଆଉ କହିବିନି, ରହୁଛି। ଧନ୍ୟବାଦ, ନମସ୍କାର। ହରେ କୃଷ୍ଣ ମହତାବ ଅମର ରହେ। ଏ ଯାତ୍ରା ଆରମ୍ଭ କରାଯାଉଛି ଅଫିସିଆଲ ଭାବେ ଅଗରପଡ଼ା ପବିତ୍ର ଭଦ୍ରକ ମାଟିରୁ, ପବିତ୍ର ବନ୍ତ ବ୍ଲକରୁ, ପବିତ୍ର ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ। ରହୁଛି, ଧନ୍ୟବାଦ, ନମସ୍କାର।